এই କାହାଣୀ ତମ ଲାଇଫ୍ ଚେଞ୍ଜ କରି ରଖିଦେବ। ଯେଉଁ ପିଲାକୁ କେବେ କିଛି ଚାନ୍ସ ଦିଆହେଇନଥିଲା ଆଜି ସେଇ ପିଲା ସମସ୍ତଙ୍କ ଇନ୍ସପିରେସନ୍। ସେ ଆଉ କେହି ନୁହେଁ, ଓଡ଼ିଶାର ଓଏ ବିଲିଆନ୍ ଆଶୁତୋଷ। ଭୁବନେଶ୍ୱରରେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଆସିଥିବା ପିଲା। ବାପା ମାଆଙ୍କ ସ୍ୱପ୍ନ ଥିଲା ମୋ ପୁଅ ଇଞ୍ଜିନିୟର ହେବ, କିନ୍ତୁ ଛୋଟବେଳୁ ଆଶୁଙ୍କ ସ୍ୱପ୍ନ ଥିଲା ଆକ୍ଟର ପରଫର୍ମର। ହେଲେ ତାଙ୍କ ସ୍ୱପ୍ନ ସେ କେବେ ମାରିଲେନି। ଇନଷ୍ଟାଗ୍ରାମ ୟୁଟ୍ୟୁବରେ ତା ଟ୍ୟାଲେଣ୍ଟ ଦେଖିବା ପାଇଁ ଷ୍ଟାର୍ଟ କଲା। ନା ଥିଲା ଭଲ ମୋବାଇଲ, ନା ଥିଲା ସପୋର୍ଟ, ହେଲେ ଗୋଟେ ଲୋ ମୋବାଇଲରେ ଭିଡ଼ିଓ ବନେଇଲା। ଧୀରେ ଧୀରେ ଲୋକ ତାଙ୍କ ଭିଡ଼ିଓ ଦେଖିବାକୁ ଲାଗିଲେ, ତାଙ୍କୁ ସପୋର୍ଟ କଲେ। ତାକୁ ଲାଗିଲା ଲୋକ ତାକୁ ପସନ୍ଦ କଲେ, ତା ଭିଡ଼ିଓ ଏନ୍ଜୟ କରୁଛନ୍ତି। ତାପରେ ଭାବିଲା ଯଦି ଭଲ ମୋବାଇଲ ଆଉ କ୍ୟାମେରାରେ ଭିଡ଼ିଓ ସୁଟ୍ ହେବ ତ ଲୋକ ଆହୁରି ଶିଖିବେ ଆଉ ଆହୁରି ଏନ୍ଜୟ କରିବେ। ହେଲେ ତା ପାଖରେ ଏତେ ପଇସା ନଥିଲା, ତ ସେଥିପାଇଁ ସେ ଫ୍ଲିପକାର୍ଟରେ ଜବ୍ କଲା। ମେହନତରେ ମୋବାଇଲ କିଣିଲା। ପିଲାର ଆକ୍ଟିଂ, କମେଡି, ଏଣ୍ଟରଟେନମେଣ୍ଟକୁ ଦିଲକୁ ନେଇଗଲେ। ବହୁତ ସାରା ଭଲ ପାଇବା ଦେଲେ। ଏବେ ସେ ଓଏ ବିଲିଆନ୍ ନାଁରେ ଲାଖ ଦିଲରେ ଜାଗା ବନେଇ ସାରିଲା। ସତ ଏଇଟା, ଯଦି ତମ ସ୍ୱପ୍ନ ବଡ଼ ତ ପ୍ରୋବ୍ଲେମ, ଷ୍ଟ୍ରଗଲ, ରିଜେକ୍ସନ କିଛି ବି ତମକୁ ରୋକିପାରିବନି। ଆଶୁ ଭାଇ ଆମକୁ ଏଇଟା ଶିଖେଇଦେଲେ କି ଟ୍ୟାଲେଣ୍ଟ କେବେ ଲୁଚେଇକି ରଖିପାରିବନି। ଯଦି ମେହନତ ସତ ଥିବ ତ ଟ୍ୟାଲେଣ୍ଟ ପୁରା ଦୁନିଆକୁ ଚମକେଇ ଦେବ।